ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ ମୋମେଣ୍ଟ ସେୟାର କରିବି, ମୋର ଦୁନିଆର ସବୁଠାରୁ ଗୋଟେ ବେଷ୍ଟ ଗିଫ୍ଟ ସେୟାର କରିବି ଯାହାକି ମୋତେ ମିଳିଯାଇଛି। ଆଉ ବ୍ୟୁଟିଫୁଲ୍ ମୋମେଣ୍ଟ ବର୍ଥ ବ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। ଯଦି ଭଲ ଲାଗେ ନିହାତି ଭାବରେ ଆପଣ ମୋ ଧନକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ଫୁଲ ଅଛି।
ఎప్పుడు పోలినా నేను ଦିଦିରି ଓଳିଆ କଲୁ ଗୋଟିଏ ଯାକ ତା ଦିଦିରି ଓଳିଆ କଲି ପିଲା ରଳିଆ ନା ପାଟି କଲେ ବେଶୀ କିଛି ନାହିଁ ଆଉ ଟିକେ ଯାଅ ପାଟି କନା କହିଲେ ଜିମା ପାଟି କରିବେ ପେନ୍କୁ ଜିମାଟା ଦେଖିଲୁ କାଟିବାର ଦେଖିଲୁ ବାବା ଆଇଲେ ଭାଇ ନା ଆଇଲେ କହିଲୁ ଭାଇ ନା ଆଇଲେ କହିଲୁ ଭାଇ ନା ଫୋନ କରି ସମସ୍ତେ କହିଦେଲେ ନାଇଁ ନାଇଁ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ମମି ବେବିକି ଦେଖିକି ପୁରା ଇମୋସନାଲ ହେଇଯାଇଛନ୍ତି ଆପଣମାନେ ଗେସ୍ କରୁଥାନ୍ତୁ ବେବି ଗର୍ଲ ହେଇଛି କି ବୟ ହେଇଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୋ ପାଇଁ ତ ଦୁଇ ଜଣ ଯାକ ସମାନ ଏଇଠି ଫେସ୍ ରିଭିଲ୍ କରିନେଇଛି ମୋ ଧନ ଦେଖିବା ପାଇଁ କେମିତି ଦେଖାହେଉଛି କହିବେ ଆଉ ଆପଣମାନଙ୍କର ଭଲ ପାଇବା ଦେଇ ବହୁତ ସାରା ଆଶୀର୍ବାଦ କରିବେ ଆଉ ସେ ଯେମିତି ଭଲ ମଣିଷଟି ହେବ ସେ ସେକ୍ସନ୍ ଡେଲିଭରି ଲାଗି ବହୁତ ପେନ୍ର ଅଛି ସେଥିଲାଗି ଭିଡ଼ିଓ ଦେଉ ଦେଉ ଟିକେ ଟାଇମ୍ ହେଇଯାଉଛି ତ ଦେଖିନିଅନ୍ତୁ
ଖାଲି କ'ଣ ସନ୍ଧ୍ୟା ବେଳକୁ ପିଇ ହବ ନା ଏବେ ପିଇ ହବନି ପିଇ ହବ ପରା ଏଇଟାରେ ଫ୍ରେଣ୍ଡସ୍, ତ ଆଜି ଅପରେସନ୍ର ସେକେଣ୍ଡ ଦିନ, ପୁରା କାଲି ରାତି ସାରା ଛୋଟପଟ ସେ ଶୋଇନି ବି, ଶୁଆଇ ଦେଲାନି ରାତି ସାରା ଛୋଟପଟ ଛୋଟପଟ, ପୁରା ପେନ୍ରେ ପେନ୍ କିଲର୍ ଦେଇଥିଲେ ତଥାପି କେତେ କ'ଣ ହେଲେ କଟା ତ ହେଇଛି ନା, ସେଠି ସେଠି ଅପରେସନ୍ ହେଇଛି, ସେଥିଲାଗି ବହୁତ ଜୋରେ ପେନ୍ ହେଉଥିଲା। ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିବି, ମୋ ମୁଣ୍ଡରେ କିଛି ପଶୁନି, କାଲିଠୁ କିଛି ଖାଇନି ନା, ତ ଖାଲି ମୁଣ୍ଡ ଝାଙ୍କୁଛି, ବୁଲେଇ ହେଉଛି, ଆଉ ଏ ପେନ୍ ଏଇଟା ତ ରହିବ କାହିଁକିନା ସେ ସେକ୍ସନ୍ ତ ଯିଏ ଜାଣିଥିବେ ପେନ୍ ସେ କେଉଁ ପ୍ରକାର ପେନ୍, ଆଉ ମୁଁ ଆପଣମାନଙ୍କ ସହିତ କହିବି ପାରିବିନି କେଉଁ ପ୍ରକାର ପେନ୍ ହେଉଥିବ, ଆପଣ ନିଜେ ଫିଲ୍ କରିପାରୁଥିବେ ଯାହାର ହେଇଛି। ତ ସେ କହିଲେ ମା ଦୁଷୁ କେ ସମୟ ଲାଗିବ ଦିଦି ଉଠରେ ଉଠରେ ଆର କେ ସମୟ ଲାଗିବ ଛାଡ଼ିଲେ ଆଉଥରେ ହବ ଆଗ ହେଲେ ସେ ଉଠିବେନି ରାତି ସାରା ବିଲକୁଲ ବି କେ ସମୟରେ।